ନମସ୍କାର ସାଙ୍ଗମାନେ। ଆ ଭାଇ, ଅନଲାଇନ୍ ଗେମ୍ କେହି ଖେଳନ୍ତୁ ନାହିଁ। ଅନଲାଇନ୍ ଗେମ୍ ଖେଳିଲେ ବହୁତ ଲୋକସାନ, ବହୁତ ପଇସା ହାରି ଜିତୁଛନ୍ତି ସମସ୍ତେ, ବହୁତ ପଇସା ହାରୁଛନ୍ତି। ହେଲା କି, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଭାଇ, ସାଙ୍ଗମାନେ କେହି ଖେଳନ୍ତୁ ନାହିଁ। ନେ ବହୁତ ପଇସା, ମୋ ସାଙ୍ଗସାଥି ବହୁତ ପଇସା ବର୍ବାଦ ହେଲେଣି। ଆଉ କିଏ କହିଦେଉଛି ଏ ଗେମ୍ ଖେଳ, କିଏ କହୁଛି ସେ ଗେମ୍ ଖେଳ। ଜମା କୌଣସି ଅନଲାଇନ୍ ଗେମ୍ ଖେଳନ୍ତୁ ନାହିଁ। ଆ ଆ ଅନଲାଇନ୍ ଗେମ୍ ଖେଳିଲେ ନିଶ୍ଚୟ ହାରିବ, ବହୁତ ପଇସା ବର୍ବାଦ, ଘରେ ବି ଟେନସନ୍, ସବୁ ପ୍ରକାର ଟେନସନ୍। ଆପଣ କିଛି ଗୋଟେ ଭବିଷ୍ୟତରେ କରିପାରିବେ ନାହିଁ। ମୋ କଥା କେମିତି କେମିତି ଆପଣଙ୍କୁ ଲାଗୁଥିବ, କ'ଣ ସିଏ କହୁଛି ଅନଲାଇନ୍ ଗେମ୍ ଖେଳିଲେ କିଛି କରିବନି। କେହି କେହି କିଛି ଟଙ୍କାଟେ ଏପର୍ଯ୍ୟନ୍ତ ଇନକମ୍ କରିନାହାନ୍ତି ଅନଲାଇନ୍ ଗେମ୍ ନା, ଇନକମ୍ କରିପାରିବେ ନାହିଁ। କେବେ ଟଙ୍କାଟେ ଇନକମ୍ କରିପାରିବେନି। ଅନଲାଇନ୍ ଗେମ୍ ଖେଳିକି ମୁଁ ବହୁତ ପଇସା ବର୍ବାଦ କରିଛି। ଆଉ ମୋ ସାଙ୍ଗସାଥି ବହୁତ ମୋତେ ଯିଏ ମାନେ ବି ଲିଙ୍କ ଦେଇଥିଲେ, ଏମିତି ଖେଳ ସେମିତି ଖେଳ, ସେମାନେ ବି ବହୁତ ପଇସା ବର୍ବାଦ ହେଇଛନ୍ତି। ତମେ କୌଣସି ସାଙ୍ଗସାଥି ବୁଦ୍ଧିରେ ପଡ଼ନ୍ତୁ ନାହିଁ ନା, ଅନଲାଇନ୍ ଗେମ୍ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଅନଲାଇନ୍ ଗେମ୍ କେହି ଖେଳନ୍ତୁନି, ଯେକୌଣସି ଗେମ୍ ହଉ। ଆମ ପାଖରେ ପଇସା ଅଛି, ତାକୁ ଦେଇଦିଅ, ଖାଇବାକୁ ଦେଇଦିଅ। ଆମେ ସେ ଅନଲାଇନ୍ ଗେମ୍ରେ କାହିଁ ପଶିବା, କାହିଁ ପଶିବା, କାହିଁ ଘରେ ଟେନସନ୍, ଶୁଖିଲା ଟେନସନ୍ ଘରେ ହବ। ଆମେ ଟଙ୍କାଟେ ଇନକମ୍ କରିପାରିବା ନାହିଁ ନା, ଖର୍ଚ୍ଚ କରିବାକୁ ପାଖରେ ପଇସା ରହିବ ନା ଟଙ୍କାଟେ। ଅନଲାଇନ୍ ଗେମ୍ ବହୁତ ଖରାପ। ଆମେ ଖେଳିଛୁ, ବହୁତ ବର୍ବାଦ ହେଇଛୁ। ଚେଷ୍ଟା କରନ୍ତୁ, କେହି ଖେଳ ଖେଳିବାକୁ ଚେଷ୍ଟା କରନ୍ତୁ କରିବେ ନାହିଁ, ଜମା ଏ ଗେମ୍ ଖେଳିବେ ନାହିଁ। ରିକ୍ୱେଷ୍ଟ କରି କହୁଛି, ଆମେ ବହୁତ ବର୍ବାଦ ହେଇଗଲୁଣି ଏ ଗେମ୍ ଖେଳିକି। ବିଶ୍ୱାସ କରନ୍ତୁ, ଜମା ଖେଳନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।